କଣ୍ଟାମାଳ ନୂଆଖାଇ ସମନ୍ୱୟ ସମିତି ତରଫରୁ ନୂଆଖାଇ ଭେଟଘାଟ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବସ୍ଷ୍ଟାଣ୍ଡ ସ୍ଥିତ ହରିଶଙ୍କର କଳାମଣ୍ଡପଠାରେ ନୂଆଖାଇ ଭେଟଘାଟ ସମନ୍ୱୟ ସମିତି କଣ୍ଟାମାଳ ତରଫରୁ ନୂଆଖାଇ ଭେଟଘାଟ 2024 କାର୍ଯ୍ୟକ୍ରମ ଗତକାଲି ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ମୁଖ୍ୟ ଅତିଥି ଓ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁମିତ୍ରା ସାହୁ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଦ୍ମାଳୟା ପ୍ରଧାନ, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ବିଜେପି ମଣ୍ଡଳ ସଭାପତି ଅନିଲ କୁମାର ପ୍ରଧାନ, ବରଗାଁ ସରପଞ୍ଚ ପ୍ରତିନିଧି ପିନାକଧର ରଣା, ସମାଜସେବୀ ଅବିନାଶ କୁଦେଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜନ କମିଟି ପକ୍ଷରୁ ଦିବ୍ୟଶଙ୍କର ରାଉତ ସଭା ପରିଚାଳନା କରିଥିଲେ। ପ୍ରଥମ କରି ନୂଆଖାଇ ଭେଟଘାଟ ଭଳି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନକୁ ନେଇ ମଞ୍ଚାସୀନ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହ ପର୍ବର ମାହାତ୍ମ୍ୟ ଏବଂ କଣ୍ଟାମାଳ ଅଞ୍ଚଳର ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ମେଲୋଡି ଦିଲ୍ ଖୋଜୁଛେ ଦିଲ୍ କେର ସ୍ୱନାମଧନ୍ୟ କଳାକାର ଯଶୋବନ୍ତ ସାଗର, ମାଧବ ଭାଇ, ଶ୍ରୀକାନ୍ତ ଛତ୍ରିଆ, ସଙ୍ଗୀତା ହାତୀଙ୍କ ସଙ୍ଗୀତ ଦର୍ଶକଙ୍କୁ ସରଗରମ କରିଥିଲା। ସେହିପରି ଓଡ଼ିଆ ଧାରାବାହିକ ସ୍ୱନାମଧନ୍ୟ ଟେଲି କଳାକାର ବିଦୁସ୍ମିତାଙ୍କ ଉପସ୍ଥିତି ଓ ନୃତ୍ୟ ଗୀତ ସହ ଦର୍ଶକଙ୍କୁ ମତୁଆଲା କରିଥିଲା। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ଦର୍ଶକ ଉକ୍ତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦିବ୍ୟଶଙ୍କର ରାଉତ, ସୁବ୍ରତ ସାହୁ, ରାଜୁ ବାଗ, ଶରତ ସାହୁ, ସାନନ୍ଦ ମହାକୁଡ଼, ବାପୁ ନାୟକ, ଉମେଶ ରଣା, ଦ୍ୱିତୀୟା ରଣା ଏବଂ କମିଟିର ଅନ୍ୟ ପ୍ରମୁଖ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।